ତୋର ପାଇଁ ତୋ ପାଇଁ ସିରିଏଲ୍ ଆଜିର ଦୁଃଖ ଭରା ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଚିକି ସବୁଦିନ ପାଇଁ ମରିସାରିଛି। ହଁ ଆଜ୍ଞା, ଆପଣମାନେ ଦେଖିବେ, ଏକ ନୂଆ ରୂପରେ ଆସିଥିବା ନିଶା ଚିକିକୁ କରେଣ୍ଟ ସକ୍ ଦେଇ ମାରିସାରିଛି। ଆଉ ବହୁତ ଜୋରରେ ଚିତ୍କାର କରି କହୁଛି କି ଫାଇନାଲି ମୋ ପ୍ରତିଶୋଧ ପୁରା ହେଇସାରିଛି। ଆଉ ଦେବୀ ମା ଆଗରେ ଯାଇ କହୁଛି କି ତମେ ଦେବୀ ମା ନା, ହେଲେ କ'ଣ ହବ, କାହାଣୀରେ ସେୟା ଲେଖା ହେଇଛି। ଯେମିତି ଲାଗୁଛି ଏ କାହାଣୀ ମୁଁ ନିଜେ ଲେଖିଛି। ଆଉ ବିଚାର ଚିକି ମୋ କାହାଣୀର ମଧ୍ୟ ଏଣ୍ଡ ହେଇସାରିଛି, ହେଲେ ତମେ କିଛି କରିପାରିଲ ନାହିଁ। କିନ୍ତୁ ଏବେ ମୋତେ ରିଟର୍ଣ୍ଣ କରିବାର ଅଛି, ସେଇଟା ବି ମୋ ଅଧିକାର ପାଇଁ। ଆଉ ଏବେ ସେ ସମୟ ଆସିସାରିଛି। ଆଉ ବହୁତ ଜୋରସେ ଚିତ୍କାର କରି କହୁଛି କି "I am back, Nisha." ଏମିତି କହି ବହୁତ ଜୋରସେ ହସୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଚିକି ମରିବା ସହିତ କ'ଣ ତାଙ୍କ କାହାଣୀ ଏଇଠୁ ଏଣ୍ଡ ହେଇଯିବ ନା ଚିକି ପୁଣି ଜୁଇରୁ ଉଠି ଆସିବେ? ତେବେ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।